ବ୍ଲକ୍ସଟି ତିଆରି କରିବାର କାରଣ ହେଉଛି ଆଜି ଫାଷ୍ଟ ଖୋଲିବା ପ୍ଲେଟ୍ ଖୋଲିଲା ପରେ ସଟରିଂ କରିବା ଏପଟେ ସେ ସାଇଡ଼୍ଟା ସପୋର୍ଟିଂ କଲେ ଢଳେଇ ହେବ। ତେଣୁ କ'ଣ ବେଣ୍ଡଟି ଆରମ୍ଭ ହେଇଗଲାଣି ଅଧା, ତେଣୁ ଆଉ ଅଧା ଅଛି। ଆଉ ଅଧା ସରିଲା ପରେ ଫାଷ୍ଟ ବ୍ଲକ୍ଟି ଏତିକିରେ ବନ୍ଦ କରୁଛି। ନମସ୍କାର। ବ୍ଲକ୍ ବେଣ୍ଡ ଚାରିପଟେ ହେଇଗଲାଣି, ତେଣୁକରି ଆଉ ଅଳ୍ପ କାମ ରହିଲା। ତେଣୁ ଆଉ ଅଳ୍ପ କାମ ପରେ ଦିନେ ଦୁଇ ଦିନ ତ ଲାଗିବ। ତେଣୁ ଆମର ତ ମାଲିକ ପଟା ଯୋଗାଇ ପାରୁନି, ତେଣୁ ସେଥିପାଇଁ ବେଣ୍ଡଟି ବହୁତ ନିରବରେ ଲେଟ୍ ହେଉଛି। ସେଥିପାଇଁ ଆମେ ଯେତିକି ପଟା ସେତିକି ଢଳେଇ କରିକି ଯାଉଛୁ। ତେଣୁ ସେଟା ହେଉଛି ଆମର ମାଲିକର ଦାୟୀ। ତେଣୁ ମୁଁ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।